ମାର କୋଳରେ ବସିକରି ପୁଅ ଦେଖିପାରେ ଯେତେ ଦୂର, ମା ମଧ୍ୟ ସେଠି ବସି ଦେଖୁଥାଏ ପୁଅ ସହ ସେତେ ଦୂର। ପୁଅ ଆନନ୍ଦରେ ବସି ଦେଖୁଥାଏ ଦୂର ବାପାଙ୍କ କାନ୍ଧର। ବାପା ବିଚାରନ୍ତି ପୁଅ ଦେଖୁ ମୋଠୁ ବେଶୀ ଦୂର। ବାପା ଥିବା ଯାଏ ପୁଅ ଜାଣେ ନାହିଁ କିପରି ପେଟର ଭୋକ, ତନୁକୁ ତାହାର ଅଭାବ ହୁଏନି କେବେ ବି ବସ୍ତ୍ର ପୋଷାକ। ବାପା ଥିବା ଯାଏ ଜଣା ପଡ଼େ ନାହିଁ ପୁଅର ଯେ ପାଠ ପଢ଼ା। ହସି ହସି କରି ଯୋଗାଇ ଦିଅନ୍ତି ଯେତେବେଳେ ଯାହା ଲୋଡ଼ା। ବାପା ସବୁବେଳେ ସପନ ଦେଖନ୍ତି ପୁଅ ଝିଅଙ୍କର ସୁଖ। ଜ୍ୱର ସମୟରେ ଉଜାଗର ରହି ପାଇଥାନ୍ତି କେତେ ଦୁଃଖ। ବାପା ରହିଥିଲେ ପୁଅର ମନରେ ତିଲେହେଁ ନଥାଏ ଭୟ। ବାଧା ବନ୍ଧନକୁ ହଟେଇ ଦିଅନ୍ତି ସତେ ବାପା ହିମାଳୟ। ବାପା ରହିଥିଲେ ମାର ମଥାରେ ସୁନ୍ଦର ଦିଶେ ସିନ୍ଦୁର। ମାର ହାତରେ ଶୋଭା ପାଉଥାଏ ଶଙ୍ଖା କେତେ ପ୍ରକାରର। ବାପା ରହିଥିଲେ ଗୃହ ମନ୍ଦିରରେ ଖୁସିର ଲହରୀ ହସି। ତାଙ୍କ ବିନା ଘର ଦୁଃଖ ସାଗରରେ ଯାଏ ସୁଖ ନାବ ଭାସି। ବାପାଙ୍କ ବିହୁନେ ମୁରବୀ ବିହୀନ ହୋଇଯାଏ ସେହି ଘର। ରାଜା ନ ରହିଲେ କି ଅବସ୍ଥା ହୁଏ ଅରାଜକତାର ଭାର। ସାମାନ୍ୟ ମଣିଷ ନୁହଁଟି ବାପା, ଅଟୋଇ ଲୁହାର ସ୍ତମ୍ଭ। ବାପା ରହିଥିଲେ ପରିବାର ମଧ୍ୟରେ ତୁଟେ ନାହିଁ କେବେ ଦମ୍ଭ। ବାପା ରହିଥିଲେ ଝିଅ ଶିର ଟେକି ଆସିଥାଏ ବାପ ଘର। ବାପା ଚାଲିଗଲେ ଝିଅର ମନରୁ ଘର ହୁଏ ସାତ ପର। ଘର ହୁଏ ସାତ ପର। ଘର ହୁଏ ସାତ ପର।